ପିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ସ୍ଥାନୀୟ ମହାବୀର ପଞ୍ଚାୟତ ଧର୍ମଶାଳାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କୁହାଯାଇଥିଲା ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମୟରେ 13-30 ଜିଲ୍ଲା ଘୋଷଣା କରିଥିଲେ। ସେତେବେଳଠାରୁ ଟିଟିଲାଗଡ଼କୁ 31 ନମ୍ବର ଜିଲ୍ଲା ମାନ୍ୟତା ଦାବିରେ ଆଜି ଦୀର୍ଘ 30 ବର୍ଷ ହେଲା ଆନ୍ଦୋଳନ ଜାରି ରହିଥିବା ସତ୍ତ୍ୱେ କାହିଁକି ଜିଲ୍ଲା ଘୋଷଣା ହେଉନାହିଁ ବୋଲି ଲୋକେ ଉତ୍କ୍ଷିପ୍ତ ହୋଇଥିଲେ। ଆସନ୍ତା 15 ତାରିଖ ଭିତରେ ଯଦି ଟିଟିଲାଗଡ଼ ଜିଲ୍ଲା ଘୋଷଣା ନହେଲା ତାହେଲେ ଜୋରଦାର ଆନ୍ଦୋଳନ କରିବୁ ବୋଲି ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଭାପତି ଘୋଷଣା କରିଛନ୍ତି। ଏହାସହ ଶାସନ ଗାଦିରେ ବସିଥିବା ସରକାରଙ୍କୁ ଯଦି ଆମର ଦାବି ଶୁଭୁନି ତାହେଲେ ଆଗାମୀ ଦିନରେ ନିର୍ବାଚନ ବାତିଲ କରିବୁ ବୋଲି ସମସ୍ତେ ଆହ୍ୱାନ ଦେଇଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୌଶଳ ପ୍ରବାହ। ଆଜି ଟିଟିଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ସେନେ ଆମେ ଟିଟିଲାଗଡ଼ ସଂଘର୍ଷ ବା ସଂଗ୍ରାମୀ ହିସାବରେ ଆମେ ବହୁତ ପ୍ରସ୍ତାବ ଆସିଲା। ସେନେ ଆମେ ପ୍ରସ୍ତାବ ଦେଲୁ କି ଆଗାମୀ ଯେନ୍ ଓଡ଼ିଶାର ବିଧାନସଭାର ଅଧିବେଶନ ଅଛେ ସେନେ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ କରବାର୍ ଲାଗି ହେଲେ ଟିଟିଲାଗଡ଼ ଜିଲ୍ଲା ହେବା କି ନାଇଁ ସେ ବିଷୟରେ ଟିଟିଲାଗଡ଼ବାସୀ ଜାଣବାର୍ ଲାଗି ହେଲେ ଆମେ ଟିଟିଲାଗଡ଼ ବିଧାୟିକା ତଥା ଟିଟିଲାଗଡ଼ ବହୁ ତଥା ଏବେ ଓଡ଼ିଶା ସରକାରର ମନ୍ତ୍ରୀ ମାନ୍ୟବର ଟୁଗୁନି ସାହୁଙ୍କୁ ଆମେ ପ୍ରସ୍ତାବ ଦେଉ କି ସେ ଯେନ୍ ଆଗାମୀ ବିଧାନସଭାର ଅଧିବେଶନ ଅଛେ ସେନେ ସେ ପ୍ରଶ୍ନକାଳରେ ପ୍ରଶ୍ନ ପଚାରୁନ୍ ସରକାରକେ କି ଟିଟିଲାଗଡ଼କେ ଜିଲ୍ଲା କରବାର୍ ଲାଗି ସରକାର ଆଗାମୀ ଦିନରେ ଟିଟିଲାଗଡ଼ ଜିଲ୍ଲା କରବେ କେଁ, ଯଦି ହଁ ୟା ନାଇଁରେ ଉତ୍ତର ମାଗୁନ୍। ଯଦି ସେ ହିସାବରେ ଯଦି ହଁ ହେବା ଆମେ କାଁ ହେଲେ ଆନ୍ଦୋଳନ କରିଯିମୁ, ଆଉ ଯଦି ନାଇଁ ହେବା ଆନ୍ଦୋଳନକେ ଆମେ ବହୁତ ତୀବ୍ରତର କରମୁ, ଯାହାର୍ ଲାଗି ସେ ଆଉ ଓଡ଼ିଶା ସରକାର ଦାୟୀ ରହିବେ।